Hello, hello, good evening. ମୁଁ ବିଷ୍ଣୁପ୍ରିୟା and welcome back to my mini vlog. ତ ଏଇଠି ସନ୍ଧ୍ୟାରେ ଆମେ ସମସ୍ତେ ରେଡ଼ି ହେଇ ବାହାରି ଯାଇଥିଲୁ କୋଟଗଡ଼ ବୁଲିବା ପାଇଁ। ଏଇଠି ବି ଏବେ ବ୍ଲଗ କରା। ନାରଦ। फैमिली देखती है, वरना मैं ऐसे ऐसे गाली दूं, ऐसे ऐसे गाली दूं ना, जिंदगी भर याद रखें ये बड़े हुए। ଆକ୍ଚୁଆଲି ଘରକୁ ଆସିବାର ମେନ୍ ରିଜନ୍ ହେଲା ଯେ ଆମର ଆଈ ଦେହ ଏବେ ବହୁତ ଖରାପ। ତ ତାକୁ ଦେଖିବା ପାଇଁ ହିଁ ଆମେ ସମସ୍ତେ ଆସିଥିଲୁ, ନହେଲେ ତ ଆମେ ସମସ୍ତେ ନୂଆ ବର୍ଷ ବେଳେ ହିଁ ଆସିଥାନ୍ତୁ। ଘରେ ଯେହେତୁ ଛୋଟ ଛୁଆ ଗୁଡ଼ାକ ଅଛନ୍ତି, ତ ସେମାନେ ତ ବୁଝିବେନି ନା। ତ ସେମାନେ ହିଁ ସେଦିନ ଲଗେଇଥିଲେ ଯେ ଚାଲ ବୁଲିବାକୁ ଯିବା କୋଟଗଡ଼ ପାର୍କ, କୋଟଗଡ଼। ଆଉ ଆଈ ଦେହ ଏବେ ବହୁତ ସିରିୟସ୍ ଅଛି। ତ ତାକୁ ମୁଁ ଏବେ ଏତେ ପର୍ଯ୍ୟନ୍ତ ତାକୁ ଦେଖା କରିବାକୁ ବି ଯାଇପାରିନି। ଯେବେ ମାମୁଁ ମାଇଁ ଯାଇଥିଲେ, ସେବେ ମୋର ଡ୍ୟୁଟି ଥିଲା। ତ ମୁଁ ବି ଆଉ ସେମାନଙ୍କ ସହିତ ଯାଇପାରିନଥିଲି। ତ ମୁଁ ଭାବୁଛି ଏଇ ଭିତରେ ହିଁ ଯାଇକି ଆଈକୁ ଟିକେ ଦେଖିଦେଇକି ଆସିବି। ସେ ଆଗରୁ ହିଁ ତାର ସବୁବେଳେ ହିଁ ତାଙ୍କର ରୋଗ ରୋଗ, ତ ଏବେ ଟିକେ ବେଶୀ ସିରିୟସ୍ ହେଇଯାଇଛି। ତ ଭଗବାନଙ୍କୁ ଏତିକି ଡାକୁଛି ଯେ ସେ ଆଗରୁ ଯେମିତି ଥିଲା, ଆଟଲିଷ୍ଟ ସେମିତି ତ କରିଦିଅନ୍ତୁ। ତ ଏବେ ଆମେ ଯାଇ ପହଞ୍ଚି ଯାଇଥିଲୁ ଆମର ଲକ୍ଷ୍ୟସ୍ଥଳରେ। ଯାଉ ଯାଉ ଆଗ ଟିକେ ଚା ପିଇ ଦେଇଥିଲୁ, ଦେନ୍ ଭିତରକୁ ଗଲୁ। ସେଦିନ ତ ସଣ୍ଡେ ଥିଲା, ତ ବହୁତ ପୁରା ଗହଳି ଥିଲା ସେ ଭିତର। ଦେନ୍ ଏଇଠି ଦେଖିଲୁ ଯେ କେତେ ସୁନ୍ଦର କଟନ୍ କ୍ୟାଣ୍ଡି ବିକିବାର ନୂଆ ଶୈଳୀ। ଆକ୍ଚୁଆଲି ଏବେ ଲୋକମାନେ ବହୁତ କ୍ରିଏଟିଭ୍ ହେଇଗଲେଣି। ଏଇ ମୋତେ ଦେଖୁନାହାନ୍ତି। साले। ଦେଖନ୍ତୁ, ପାର୍କରେ ତ ଖାଲି ଛୋଟ ଛୁଆଙ୍କର ଖେଳିବା ଜିନିଷ ହିଁ ଥାଏ ଆଉ ବଡ଼ମାନେ ଗଲେ ଖାଲି ଫଟୋ ଫଟୋ ଉଠେଇକି ହିଁ ଆସିବେ। ତ ଆମେମାନେ ବି ଠିକ୍ ସେୟା କରିଥିଲୁ। ଆମେମାନେ ଆମର ମନ ଶାନ୍ତି ହେଲା ପର୍ଯ୍ୟନ୍ତ ଫଟୋ, ଭିଡ଼ିଓ ସୁଟ୍ କରିଦେଇଥିଲୁ ଦେଇଥିଲୁ। ମାମୁଁ ସେଇ ଭିତରେ ଏଇ ଛୋଟ ଛୁଆଙ୍କୁ ଖେଳେଇବାକୁ ନେଇଯାଇଥିଲେ। ଦେଖନ୍ତୁ, ଖେଳେଇବାକୁ ଗଲେ କ'ଣ ପଇସା ଦିଅ, ଟିକେଟ୍ କାଟ, ଖେଳାଅ। ତ ଆମର ତ ସେଠି କିଛି କାମ ନାହିଁ। ତ ମାମୁଁ ହିଁ ସେମାନଙ୍କୁ ନେଇକି ଯାଇଥିଲେ। ଛୋଟ ପିଲାଙ୍କୁ ଇଏ ଶିକ୍ଷା ଦଉଥିବ, ଶୀତ ଦିନେ ଆଇସ୍କ୍ରିମ ଖାଇବ। ଚାଲ, ଭାଣିଜୀ ଆମର ଶୀତ ଦିନେ ଆଇସ୍କ୍ରିମ ଖାଏ। ଚାଲ, ବାହାରୁ ଗୋଟେ ଆଇସ୍କ୍ରିମ କିଣିଦବା। ତ ଫାଇନାଲି ମାମୁଁ ମୋତେ ଏଇଠି ଆଇସ୍କ୍ରିମ୍ ଦେଇ ଦେଇଥିଲେ। ଆଉ ସେ ଦୁଇ ଜଣଙ୍କୁ ତ ବାହାର ଜିନିଷ ଖାଇବା ପୁରା ବନ୍ଦ, ତ ସେମାନଙ୍କୁ ଦୁଇଟା ଚକୋଲେଟ୍ ଧରେଇ ଦେଇଥିଲେ। ଦେନ୍ ଆମେ ଚାଲି ଆସିଲୁ ଘରକୁ। ଏଇଠି ସମସ୍ତେ ଖାଇ ପିଇ ସାରି ବସି ଟିକେ ଗପସପ କରୁଥିଲୁ, କାହିଁକି ନା ନେକ୍ସଟ ଡେ ଆମକୁ ପୁଣି ନିଜର କର୍ମସ୍ଥଳକୁ ହିଁ ଯିବାର ଥିଲା। ଯେତେବେଳେ ବୋଲେ ସେତେବେଳେ ଖାଲି ଚଲେ। ସମସ୍ତେ ଏଇଠି ତାଙ୍କର କ'ଣ ସବୁ ସିରିୟସ୍ ଡିସ୍କସନ୍ କରୁଥିଲେ। ମୋର କ'ଣ ଅଛି, ମୁଁ ତ ଖାଲି କ୍ୟାମେରାଟା ଧରିକି ଭିଡ଼ିଓ ବନେଇବାରେ ବ୍ୟସ୍ତ। ନେକ୍ସଟ ଡେ ସକାଳୁ ଉଠି ଆମେମାନେ ଯିବା ପାଇଁ ବାହାରି ପଡ଼ିଥିଲୁ। ଆକ୍ଚୁଆଲି ସତ କହିବାକୁ ଗଲେ, ଥରେ ଘରକୁ ଗଲେ ମୋର ଆଉ ଆସିବାକୁ ହିଁ ଇଚ୍ଛା ହୁଏନି। ଦେନ୍ ଆମେ ଏଇଠି ମାମାକୁ ଟାଟା ବାଏ ବାଏ କହି ଚାଲି ଆସିଥିଲୁ। ଆଉ ଦେଖନ୍ତୁ, ବାଟରେ 3 ଘଣ୍ଟାର ରାସ୍ତା, ଇଏ ଗୋଟେ ପିଲା ଏ ଗୋଟେ ପୋଜିସନରେ ହିଁ ବସିଥିଲା। शाबाश बेटा। ଆଉ ୟାଙ୍କୁ ନିଦ୍ରା ଦେବୀ କୋଳେଇ ନେଇଥିଲେ। अच्छा, ठीक है, समझ गया। ଆଜି ପାଇଁ ଏତିକି। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ରହୁଛି, ଟାଟା, ବାଏ।